ଇଟାଲୀରେ ମୋଦିଙ୍କ ତୃତୀୟ ଦିନ ଗସ୍ତର ତୃତୀୟ ଦିନରେ ରାଷ୍ଟ୍ରପତି ବାଇଡେନ୍ଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ପେନ୍ ଏବଂ ଜର୍ମାନୀ ରାଷ୍ଟ୍ରମୁଖ୍ୟଙ୍କ ସହ କରିବେ ଆଲୋଚନା। ଆଜି ହେଉଛି ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ। ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ସର୍ଦ୍ଦାର ପଟେଲଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଦେଶ ଆଭ୍ୟନ୍ତର ଓ ବାହ୍ୟ ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା କରିବା ପାଇଁ ହୋଇପାରିଛି ସକ୍ଷମ। ଟି20 ବିଶ୍ୱକପ୍ରେ ଆଜି ଭାରତ ନ୍ୟୁଜିଲାଣ୍ଡ ଟକ୍କର। 18 ବର୍ଷ ପରେ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ହରାଇବାକୁ ଓହ୍ଲାଇବ ବିରାଟ ବାହିନୀ। ବିଜୟ ସହ ସେମିଫାଇନାଲ ରାସ୍ତା ହେବ ସହଜ। ଦୁଇ ଦେଶ ପାଇଁ କରବା ମରସ୍ଥିତି। ସଫଳ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମ। 248 କଳାକୃତି ଭାରତକୁ ଫେରାଇଲା ଆମେରିକା। ଆନ୍ତର୍ଜାତିକ ବଜାରରେ ମୂଲ୍ୟ $15 ମିଲିୟନ। ଭାରତରୁ ଚୋରି ହୋଇ ଆମେରିକାରେ ପହଞ୍ଚିଥିଲା ପ୍ରାଚୀନ ମୂର୍ତ୍ତି।